ମୟୂରଭଞ୍ଜ ଜିଲ୍ଲା ବିଷୋଇ ଥାନା ଅଞ୍ଚଳରୁ ବିଗତ କିଛି ମାସ ହେବ ଘନ ଘନ ଚୋରି ଘଟୁଛି ଓ ଲୁଟେରାମାନେ ବେଶ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ କାରନାମା କରି ବିଷୋଇବାସୀଙ୍କ ନିଦ ହଜାଇ ଦେଇଛନ୍ତି। ଅସୁରକ୍ଷିତ ମଣୁଥିବା ବିଷୋଇବାସୀ ଚୋରଙ୍କ ପ୍ରାଦୁର୍ଭାବରେ ତ୍ରାହି ତ୍ରାହି ଡାକୁଥିବା ବେଳେ ସ୍ଥାନୀୟ ବିଷୋଇ ପୋଲିସ ଚୋର ଲୁଟେରାଙ୍କ ଟେର ସୁଦ୍ଧା ପାଇବାରେ ଅସମର୍ଥ। ତେବେ ରବିବାର ମଧ୍ୟରାତ୍ରରେ ବିଷୋଇ ବାଇପାସ୍ ରୋଡ ପାର୍ଶ୍ୱରେ ଥିବା ଠିକାଦାର ସଦାନନ୍ଦ ଦେଙ୍କ ବାସଭବନରୁ ଝରକାର ଗ୍ରିଲ୍ ତାଡ଼ି ସୁନା ଅଳଙ୍କାର ସମେତ 2 ଲକ୍ଷରୁ ଉର୍ଦ୍ଧ ଟଙ୍କା ଚୋରି ହୋଇଥିବାର ବିଷୋଇ ଥାନାରେ ଅଭିଯୋଗ ହୋଇଛି। ତେବେ ଦ୍ୱିପହର ପର୍ଯ୍ୟନ୍ତ ତଦନ୍ତ ପାଇଁ ବିଷୋଇ ପୋଲିସ ଘଟଣାସ୍ଥଳକୁ ଯାଇନଥିଲା। ଅନ୍ୟପକ୍ଷରେ ଶ୍ରୀ ଦେଙ୍କ ବାସଭବନରୁ 50 ମିଟର ଦୂରରେ ଥିବା ଶ୍ରୀ ସାୟାଙ୍କ ବାସଭବନରେ ମଧ୍ୟ ଚୋରି ଉଦ୍ୟମ ହୋଇଥିଲା। ତେବେ ପରିବାର ଲୋକମାନେ ଉଠିପଡ଼ି ପାଟି କରିବାରୁ ଚୋରମାନେ ସେଠାରୁ ଫେରାର ହୋଇଯାଇଥିଲେ। ମାତ୍ର ଶ୍ରୀ ସାୟାଙ୍କ ବାସଭବନରୁ କେବଳ ଏକ ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ସୂଚନା ମିଳିଛି। ପରେ ବାରିପଦାରୁ ଆସିଥିବା ସନ୍ଧାନୀ କୁକୁର ଓ ବିଶେଷଜ୍ଞ ଦଳ ଘଟଣାସ୍ଥଳ ପରିଲକ୍ଷିତ କରିଥିଲେ ହେଁ ଚୋରଙ୍କର କୌଣସି ପ୍ରକାର ସୁରାକ ପାଇନଥିଲେ। ତେବେ ଏନେଇ ଏକ ଚୋରି ମାମଲା ରୁଜୁ କରି ତଦନ୍ତ କରୁଛି ବିଷୋଇ ପୋଲିସ। ଅନ୍ୟପକ୍ଷରେ ବାରମ୍ବାର ଅଞ୍ଚଳରେ ଚୋରି ହେଉଥିବା ବେଳେ ବିଷୋଇ ପୋଲିସର ଅସହାୟ ଓ ନିଷ୍କ୍ରିୟତାକୁ ସୂଚାଉଥିବା ସହ ଲୋକଙ୍କର ଧନଜୀବନ ଅସୁରକ୍ଷିତ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ବିଷୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।